ସାନ ବଡ଼ ଭାଇ ଭଉଣୀ ମାନଙ୍କୁ କୁନି କୁନି ପିଲାମାନଙ୍କୁ ମୁଁ ଯେତେବେଳେ ଆଜି ସନ୍ଧ୍ୟାରେ ଏଠି ଉପସ୍ଥିତ ହେଲି, ମୋତେ ମୋର ଜଣେ ବଡ଼ ଭାଇ ଏଠିକାର ରାଜୁ ଭାଇ, ଆମ ସମସ୍ତଙ୍କର ପ୍ରିୟ ରାଜୁ ଭାଇ, ମୋତେ କହିଲେ କି ଅନୁଭବ ଏଠି ଗେଷ୍ଟ, ତମେ ଆମର ଅତିଥି ଅନୁଭବ ବସ। ମୁଁ ରାଜୁ ଭାଇ କ୍ଷମା ଚାହୁଁଛି, ଗଲା ଥରକ ବି କହିଥିଲି, ତା ପୂର୍ବ ଥରକ ବି କହିଥିଲି, ମୁଁ ଏଠିକାର ପରିବାର ସଦସ୍ୟ, ଏ ମାଟି ମୋର, ମୁଁ ଏ ମାଟିର ସନ୍ତାନ, ମୋତେ ଅତିଥି ବୋଲି କହିବେ ନାହିଁ କେବେ ହେଲେ, ପ୍ଲିଜ। ମୁଁ